ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ ଆଜିର ଖବର କ'ଣ ରହିଛି ଦେଖିବା। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାରେ ଛୁଟି ଘୋଷଣା, ବନ୍ଦ ରହିବ ସ୍କୁଲ କଲେଜ, ଜାଣନ୍ତୁ କେଉଁଠି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରବଳ ବର୍ଷା ପାଇଁ ବନ୍ଦ ରହିବ ସ୍କୁଲ କଲେଜ, ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବା ନେଇ ହୋଇଛି ନିଷ୍ପତ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ଘୋଷଣା। ରାଜ୍ୟରେ 7 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ଘୋଷଣା କରିଲେ ଜିଲ୍ଲା ପ୍ରଶାସନ। ସ୍କୁଲ କଲେଜ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ଏହି ଛୁଟି କେବଳ କଟକ, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଘୋଷଣା ହୋଇଛି। ଅର୍ଥାତ୍ 7 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ସ୍କୁଲ ସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଛି। ସେହିପରି ନଦୀ ଭିତରକୁ ନ ଯିବା ଲାଗି ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କଟକରେ ନଦୀରେ ଗାଧୋଇବା ସହ ମାଛ ଧରିବା ପାଇଁ ପ୍ରଶାସନ ବାରଣ କରିଛି। ପ୍ରବଳ ବର୍ଷା ସାଙ୍ଗକୁ ନଦୀରେ ପ୍ରଖର ସୁଅକୁ ନେଇ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେହିଭଳି ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଥିବାରୁ ବୌଦ୍ଧରେ ସବୁ ବେସରକାରୀ ସ୍କୁଲ ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହାସହ କନ୍ଧମାଳ ଓ ନୂଆପଡ଼ା, ବରଗଡ଼ରେ ମଧ୍ୟ ବର୍ଷା ପାଇଁ ଆଲର୍ଟ ଜାରି ଥିବାରୁ ସ୍କୁଲ ଛୁଟି ରହିବ। ସମ୍ବଲପୁର ମହାନଗର ଓ ଧନକଉଡ଼ା ବ୍ଲକରେ ଥିବା ସବୁ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବା ନେଇ ଆସିଛି ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ଘୋଷଣା ବଳବତ୍ତର ରହିବ। ପାଣିପାଗକୁ ଦୃଷ୍ଟିରେ ରଖି ସ୍କୁଲରେ କେବେ ପାଠପଢ଼ା ଆରମ୍ଭ ହେବ ସେ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। Bureau report, news king Odisha.